ଅନେକ ଦିନ ତଳର କଥା। ଗୋଟେ ଗାଁରେ ରାଧୁଆ ନାମରେ ଜଣେ ଦୁଷ୍ଟ ଗାଈ ଚରାଳି ଥିଲା। ସେ ସବୁବେଳେ ଗାଁ ଲୋକଙ୍କୁ ମିଛ କହି ହଇରାଣ କରେ। ଦିନେ ସେ ଗାଁର କିଛି ପିଲାଙ୍କୁ ହଇରାଣ କରିବା ପାଇଁ ବିଚାର କଲା। ସେ ଦୌଡ଼ି ଦୌଡ଼ି ଆସି ଗାଁ ପିଲାଙ୍କୁ କହିଲା, ଆମ ଗାଁ ନକ୍ଷୀ ମାଉସୀ ପୋଖରୀରେ ଗାଧୋଇବା ବେଳେ ହଠାତ୍ ତା ଗୋଡ଼ ଖସିଗଲା। ସେ ପାଣି ଭିତରେ ଚିତ୍କାର କରୁଛି, ତମେ ମାନେ ଶୀଘ୍ର ଯାଇ ତାକୁ ବଞ୍ଚାଅ। ବିଳମ୍ବ ନକରି ଗାଁର କିଛି ପିଲା ଏବଂ ବୟସ୍କ ଲୋକ ପୋଖରୀ ମୁହାଁ ଧାଇଁଲେ। ଯାଇ ଦେଖନ୍ତି ତ ନକ୍ଷୀ ମାଉସୀ ଗାଧୋଇ ସାରି ଘରକୁ ଫେରୁଛି। ଗାଁର ସବୁ ଲୋକ ଜାଣିପାରିଲେ ଯେ ରାଧୁଆ ମିଛ କହି ଆମକୁ ହଇରାଣ କରୁଛି। ଅନ୍ୟ ଏକ ଦିନର ଘଟଣା। ବଗୁଲିଆ ରାଧୁଆ ଚିନ୍ତା କଲା ସେ ପୁଣି କେମିତି ଗାଁ ଲୋକଙ୍କୁ ହଇରାଣ କରିବ। ସେ ଉପାୟ ପାଞ୍ଚିବାକୁ ଲାଗିଲା। ଘୋର ଜଙ୍ଗଲ ଭିତରେ ଏକ ବଡ଼ ଗଛ ଉପରେ ଚଢି ଚିତ୍କାର କରିବାକୁ ଲାଗିଲା, ହେ ଗାଁ ବାଲା ମତେ ବଞ୍ଚାଅ, ମତେ ବାଘ ଖାଇଗଲା। ଗାଁ ଲୋକମାନେ ଯେମିତି ରାଧୁଆର କଥାକୁ ଶୁଣିଛନ୍ତି, କାହା ହାତରେ ବାଡ଼ି ତ କାହା ହାତରେ କୁରାଢ଼ୀ। ଗାଁର ପିଲାଠୁ ବୁଢ଼ା ଯାଏ ଏକା ମୁହାଁ ହୋଇ ଜଙ୍ଗଲ ଆଡ଼େ ଦୌଡ଼ିଲେ। ଯାଇ ଦେଖନ୍ତି ତ ରାଧୁଆ ଗଛରେ ଚଢ଼ି ଆମ୍ବ ଖାଉଛି। ଗାଁ ଲୋକମାନେ ରାଧୁଆକୁ ବହୁତ କଟୁ କଥା କହିବା ସହ ତାକୁ ଧିକ୍କାର ମଧ୍ୟ କରିବାକୁ ଲାଗିଲେ। କିନ୍ତୁ ବୟସରେ ରାଧୁଆ ବହୁତ ଛୋଟ ହୋଇଥିବାରୁ ଗାଁର ଲୋକମାନେ ତାକୁ ଧିକ୍କାର କଲେ ମଧ୍ୟ ସେ ତାର ସ୍ୱଭାବରେ କୌଣସି ପରିବର୍ତ୍ତନ ଆଣିଲା ନାହିଁ। ଏମିତି କିଛି ଦିନ ଗଲା ପରେ ପୁଣି ଥରେ ମିଛୁଆ ରାଧୁଆର ଜଙ୍ଗଲ ଭିତରୁ ଚିତ୍କାର ଶୁଭିବାକୁ ଲାଗିଲା, ବାଘ ଖାଇଗଲା, ମତେ ବଞ୍ଚାଅ, ମରିଗଲି। ଗାଁର ସମସ୍ତଙ୍କ କାନରେ ରାଧୁଆର ଚିତ୍କାର ଶୁଭୁଥାଏ। ହେଲେ ସମସ୍ତେ ଆଜି ତାର କଥାକୁ ଖାତିର ନ କରି ନିଜ ନିଜ କାମରେ ବ୍ୟସ୍ତ ରହିଲେ। ଦିନ ଗଡ଼ି ରାତି ହେଲା। ଜଙ୍ଗଲକୁ ଚରି ଯାଇଥିବା ସବୁ ଗାଁର ଗାଈ ବାଛୁରୀ ଗାଁକୁ ଫେରିଲେ। ହେଲେ ଫେରିଲାନି ରାଧୁଆ। ମିଛର କାଳ ଅନ୍ଧକାର ଭିତରେ ରାଧୁଆ ସବୁଦିନ ପାଇଁ ହଜିଗଲା।